ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ସୋମ୍ୟଜିତ ପରେ ଏବେ ତାଙ୍କ ପରିବାର ଲୋକେ ଘରୁ ଫେରାର ମାରିଛନ୍ତି। ଆଜି ସକାଳ 7:20ରେ ସମ୍ବଲପୁରସ୍ଥିତ ବଂଶୀଧର ନଗର ଘରୁ ସୋମ୍ୟଜିତଙ୍କ ବାପା ମା ଓ ଭାଇ ଘର ଭିତରୁ କାର୍ରେ ବସି ଫେରାର ମାରିଥିବା ସନ୍ଦେହ କରାଯାଉଛି। ତେବେ ଶ୍ୱେତା ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁ ସୋମ୍ୟଜିତଙ୍କ ହାତ ଥିବା ଅଭିଯୋଗ କରିଛନ୍ତି। ଶ୍ୱେତାଙ୍କ ପରିବାର ଲୋକେ ସୋମ୍ୟଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ସୋମ୍ୟଜିତ ପରେ ଏବେ ତାଙ୍କ ପରିବାର ଲୋକେ ଘରୁ ଫେରାର ହୋଇଛନ୍ତି। ଆଜି ସକାଳ 7:20ରେ ସମ୍ବଲପୁରସ୍ଥିତ ବଂଶୀଧର ନଗର ଘରୁ ସୋମ୍ୟଜିତଙ୍କ ବାପା ମା ଓ ଭାଇ ଘର ଭିତରୁ କାର୍ରେ ବସି ଫେରାର ହୋଇଥିବା ସନ୍ଦେହ କରାଯାଉଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମ ଅର୍ଗସ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବେ ସୋମ୍ୟଜିତଙ୍କ ପରିବାର ଲୋକେ ଏକ କାର୍ରେ ବସି ସକାଳ 7:20ରେ ଘରୁ ଫେରାର ମାରିଥିବା ସନ୍ଦେହ କରାଯାଉଛି। ତେବେ ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସୋମ୍ୟଜିତ ପରେ ଏବେ ତାଙ୍କ ପରିବାର ଲୋକେ ଘରୁ ଫେରାର ମାରିଛନ୍ତି। ଆଜି ସକାଳ 7:20ରେ ସମ୍ବଲପୁରସ୍ଥିତ ବଂଶୀଧର ନଗର ଘରୁ ସୋମ୍ୟଜିତଙ୍କ ବାପା ମା ଓ ଭାଇ ଘର ଭିତରୁ ଏକ କାର୍ରେ ବସି ଫେରାର ହୋଇଥିବା ସନ୍ଦେହ କରାଯାଉଛି। ତେବେ ଶ୍ୱେତା ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁ ସୋମ୍ୟଜିତଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ।